ନମସ୍କାର, ମୁଁ ସୁଶାନ୍ତ, ସ୍ୱାଗତ କରୁଛି ଆଜିର ଭିଡ଼ିଓଟିକୁ। ତ ଆଜିର ଭିଡ଼ିଓଟି ହେଉଛି ଗୁରୁ ଦିବସ ସ୍ପେଶିଆଲ, ଏକ ଚୁଟକୁଲା ଭରା ମନୋରଞ୍ଜନ ଧର୍ମୀ ଭିଡ଼ିଓ। ସମସ୍ତଙ୍କୁ ଦୟାକରି ଅନୁରୋଧ କରୁଛି, କେହି ଦେହକୁ ନେବେନି। ଏହା କେବଳ ହସିବା ପାଇଁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ବହୁତ ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତେବେ ଚାଲନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ସାର୍ କଣ ପେନ୍ ମୁଠେ ଧରିକି ଗଲେ? କଣ ହେଇଛି? ଚାଲନ୍ତୁ ପଚାରିବା। ସାର୍, ନମସ୍କାର। ହଁ, ନମସ୍କାର। ସାର୍, କଣ ପେନ୍ ମୁଠେ ଧରୁଛନ୍ତି? ଆରେ, ଇଏ ପେନ୍ ଗୁଡାକ ଛୁଆ ଗୁରୁ ଦିବସରେ ଦେଇଥିଲେ ହେଲା। ସେଗୁଡ଼ା ସବୁ ଗଣି ନଥିଲେ। ଆମେ ଟିକେ ଗଣିବାକୁ ଭଲ ଲାଗେ। ଆଉ ବାରମ୍ବାର ଗଣିଲେ ମାନେ ଖୁସି ଲାଗେ, କେତେ ପେନ୍ କଣ ହେଲା, କଳା କେତେଟା, ନାଲି କେତେଟା, ବହୁତ ଭଲ। ସାର୍, ଗୋଟେ କଣ ହାପ୍ ଅଛି? ଇଏ ଇଏ କହନା କହନା ପୁଅ, ଇଏ ହାପ୍ ର ଷ୍ଟୋରି ତୁ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ନା, ଗୋଟେ ସାର୍। ମାଷ୍ଟର ଆମ ସ୍କୁଲକୁ 2 ଦିନ ହେଲା ଆଇଛି, ବୁଝିଲୁ? ଆଜ୍ଞା। ସେ ଶଳା ସେ ଛୁଆଟାକୁ କଣ ଶୁଙ୍ଘେଇ ଦେଇଛି। ମୋ ଛୁଆଟା ମତେ କଲମ ଦେଇଥାନ୍ତା, ସିଏ ମାଷ୍ଟରକୁ, ସିଏ କଣ କଲା, ତାକୁ କଲମ ଦେଇଦେଲା ମୋ ଆଖି ଆଗରେ। ମୁଁ ମୋ ଲୋଭ ଭାରି, ମୁଁ ଚିଡି ଗଲି, ପୁରା ଇମୋସନାଲ ହେଇଗଲା। ଦୌଡ଼ି ଗଲି ତା ପାଖକୁ। ମୁଁ କହିଲି, "ଏଇ, ସେ ଛୁଆ ଯୋଉ କଲମଟା ଦେ, ସେଟା ମୋର, ମତେ ଦେ।" ଭାଇ, ବିଶ୍ୱାସ କର, ଆମେ ପୁରା ଟଣା ଓଟରା ଲାଗିଲୁ। କେହି ନଥିଲେ, ଭାଗ୍ୟ ଭଲ, ମାନେ ଇଜ୍ଜତ ପୁରା ଯାଇଥାନ୍ତା। ଭାଇ, ଦେଖିଲା ବେଳକୁ କଲମର ଉପରଟା ମୋ ହାତରେ, ଶଳା, ତଳଟାକୁ ନେଇକି ପଳେଇଲା। ଆଉ ସାର୍, ମନ ଦୁଃଖ କରନ୍ତୁନି। ଟିଚର ଡେଜ୍ ର ଟିକେ ଏକ୍ସପିରିଏନ୍ସ କୁହନ୍ତୁ, କଣ କୁହନ୍ତୁ। ଗୁରୁ ଦିବସର ଏକ୍ସପିରିଏନ୍ସ ଶୁଣିବ? ହଉ ହଉ, ଶୁଣ ଶୁଣ ଶୁଣୁ। ଗୁରୁ ଦିବସ ଥିବ 15 ଦିନ ହେଲା, ଆମକୁ ଭୋକ ଶୋଷ ହବନି। କାହିଁ କହିଲୁ? କାହିଁକି? କେତେ ପିଲା, କେତେ କଲମ ମିଳିବ, ଶଳା ପକେଟରେ ଜାଗା ହବନି। ମାନେ ଏତେ ଖୁସିରେ ଆମେ ପୁରା, ମାନେ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଏ, ବୁଝିପାରିଲା? ଆଜ୍ଞା। अच्छा, हमको सिखा रिया है। ଆଉ ଶୁଣୁ, ଆଉ ଯୋଉଦିନ ମେନ୍ ଦିନ, ମାନେ ଗୁରୁ ଦିବସ ଦିନ ହେଲା, ସେଦିନ ଭାଇ ପୁରା ଆମ ଦେହରେ କେହି ହାତ ମାରି ପାରିବେନି, ବୁଝିପାରିଲେ ନା? ତଥାପି ଭାଇ, ତଥା ଆମେ ସେଦିନ କ'ଣ କରୁ, ଅଧଘଣ୍ଟେ ଘଣ୍ଟାଏ ପୂର୍ବରୁ, ବୁଝିଲୁ, ପୁରା ପୁରା ଆଲର୍ଟ ସ୍କୁଲ ଭିତରେ। ଭାଇ, ଗୋଟିଏ ପିଲା ଆସିଥିଲେ ବି ଆମେ ଯାଇକି ତା ଚାରିପଟେ କୁନୁ କୁନୁ, ଆଉ ଖାଲି କୁନୁ କୁନୁ। ଆଉ ତାପରେ କ'ଣ ଭଲ, ତା ପକେଟକୁ ଖାଲି ଅନେଇମୁ ହେଲା। ତା ପକେଟରେ ଖାଲି ଅନେଇମୁ, ଯଦି ମାନେ ପେନ୍ଟା ଥିବ, ସେ ପେନ୍ଟା ଯେମିତି ହେଲା ଆମକୁ ଦବ। ମାନେ ପୁରା ନାଳେଇ ଯିବୁ ତ। ଆଉ ସେ ଛୁଆ ଦିଅନ୍ତିନି, କାହିଁକିନା ସିଏ ଭାବିକି ଆସିଥିବେ, ଯାହାକୁ ତାକୁ ଦେବ ନା, ତମେ ଶଳା ନାଳେଇଲେ କ'ଣ ହବ ହେଲା। ବେଳେବେଳେ ମିଳେନି। ଆଉ ଜଣେ ଜଣେ ଅଛନ୍ତି, ସିଏ କ'ଣ କରିବେ କହନି, ସିଏ ଦୌଡ଼ି ଆସିବେ ପାଖକୁ ହେଲା। ସେଇଟା ହଉଛି ଗ୍ୟାରେଣ୍ଟି ଦିଆ, ମାନେ ସେ କଲମ ଦବ। ବୁଝିପାରୁଛୁ ନା ନାଇଁ? ଆଜ୍ଞା, ଆଜ୍ଞା। ହଁ, ବୁଝିଲୁ। ଆଉ ତାପରେ ଯେତେବେଳେ ଦିନେ 2 ଦିନ ଥିବ ଗୁରୁ ଦିବସକୁ, ଆମେ ଏଷ୍ଟିମେଟ୍ ଆରମ୍ଭ କରିଦେବୁ, ମାନେ କେତେଟା ପେନ୍ ମିଳିବ, ସେ ଛୁଆ କାହାକୁ ଦବ, ଇଏ ଛୁଆ କାହାକୁ ଦବ, ମୋ ଛୁଆ କେତେ, ଆଉ ମୋ ସେକ୍ସନଟା ତ ହିସାବ କରିବି ନିହାତି। ଧର 30ଟା ଥିବେ, 30ଟାକୁ ତ 30ଟା ମୋର। କିନ୍ତୁ ବେଳେବେଳେ ପ୍ରତି ଗୋଟେ ଗୋଟେ ବର୍ଷ ଟାର୍ଗେଟ୍ ଫିଲ୍ଅପ୍ ହୁଏନି। ସେ ଛୁଆ ଗୁଡ଼ାକ ଆଉ କାହାକୁ ଦେଇ ଦିଅନ୍ତି। ପହଞ୍ଚିବା ଲେଟ୍ ହୁଏ ନା, ସହି ହୁଏନି ଜମା, ମାନେ ଦେହଟା ପୁରା କ'ଣ ହେଇଯାଏ। ଆଚିଭମେଣ୍ଟ ହୁଏନି, ତଥାପି ପକେଟ ଫୁଲ୍ ହେଇଯାଏ, ବୁଝିପାରିଲେ ନାଇଁ? ଭାରି କଷ୍ଟ ଲାଗେ, କିନ୍ତୁ ଖୁସି ବି ଲାଗେ, ବୁଝିପାରିଲୁ? ଆଜ୍ଞା ସାର୍। ଶୁଣୁ, ଆଉ ଗୋଟେ ବଢ଼ିଆ କଥା ଶୁଣୁ। ଯେ 10-12 ଦିନ ଥିବ ଗୁରୁ ଦିବସ, ଆମେ ସବୁ ଆଉ ଛୁଆକୁ ମାରିବୁ ଭାଇ, ଯେତେ ତାଙ୍କୁ ସାବାସ, ଭେରି ଗୁଡ୍, ଆଉ ପୁରା ଗେଲ କରିବୁ। ମାରିବୁ, ମାରଧର ତ ବିଲକୁଲ ବନ୍ଦ ଆଉ ହେଲା। ଯେତେ କହିବୁ ପୁରା ପୁରା ଟୋଟାଲି ପୁରା ମାନେ କଅଁଳେଇକି କହିବୁ, ବୁଝିପାରିଲା? ତୁ ତ ମାଷ୍ଟର ନୁହଁ, ତୁ କ'ଣ କରିବୁ ଜାଣିକିରି ହେଲା। ହଉ, ତଥାପି ଶୁଣୁ। ହଁ, ଆଉ ଗୋଟେ କଥା କ'ଣ ଜାଣିଲୁ ନା? ଗୁରୁ ଦିବସ ଦିନ ବିଭିନ୍ନ ପ୍ରକାର ସାଇଜର ପିଲା କଲମ ନେଇକି ଆସିଥାନ୍ତି। ଭାଇ, ଗୋଟେ ଗୋଟେ ପିଲା ଆଣିଥିବେ ଭାଇ ଏଡ଼ିକି ଏଡ଼ିକି ମୋଟା। ଭାଇ, ତାକୁ ତ ଦେଖିକିରି ଆମ ମୁଣ୍ଡ ଖରାପ। ସେ କଲମଟାକୁ ଆମେ ପୁଚକିନା ତା ପକେଟରୁ ଆଣିବା ପାଇଁ ଭାରି ଇଚ୍ଛା ହୁଏ। ଆଉ ଗୋଟେ ଗୋଟେ ପିଲା ଆଣିଥିବେ ଭାଇ ସରୁ କାଠି ଭଳିଆ। ଭାଇ, ଯାହା ବି ହଉ, କିନ୍ତୁ କଲମ କଲମ, ଭାରି ଖୁସି ଲାଗେ। ଆଉ ଗୋଟେ ଗୋଟେ ପିଲାଙ୍କ ପକେଟରେ ନଥିବ। ଇରେ ଶଳା, ସେ ପିଲାଟାର କଲମ କୁଆଡ଼େ ଗଲା? ଭାଇ, ସେ ବେଗରେ ପୁରେଇକି ରଖିଥିବ, ତାକୁ ଆଉ ପଚାରି ହବନି। ଦେଖିଲା ବେଳକୁ ସେ ଠିକରେ ଆଣି କ'ଣ କରିବ ଭାଇ, ସମସ୍ତଙ୍କୁ ଦବ, ବୁଝିପାରିଲ ନା ନାଇଁ? ଆଉ ତାପରେ ଗୋଟେ ଗୋଟେ ପିଲା ଭାଇ ଗ୍ୟାରେଣ୍ଟି ଦିଆ 20-25ଟା ଗୋଟେ ପ୍ୟାକେଟରେ ନେଇକି ଆସିଥିବେ। ସେଇ ଛୁଆଟା ସିଓର ହେଇଯିବୁ ଯେ ଆମ ଭାଗରେ ଗୋଟେ ପଡ଼ିବ। ନହେଲେ ଆଉ କୋଉ ଛୁଆ, ବଡ଼ ବଡ଼ ପିଲା ଆସିଥିବେ, କିନ୍ତୁ ବଡ଼ ବଡ଼ ଛୁଆ ଆସିଥିବେ କି କ'ଣ କରୁଥିବେ, ଆମେ ଯେତେ କୁନୁ କୁନୁ ହେଲେ ବି ସେ ତାଙ୍କର ଏମିତି ଅନେଇବେ। ଭାଇ, ତାଙ୍କ ଟିଚର ଅଲଗା, କିନ୍ତୁ ଆମକୁ ବିଲକୁଲ ଆମ ଛୁଆ ଯିଏ ଯାହା ଦବା କଥା ଦିଅନ୍ତି। ଏମିତି ସବୁ ଦିନମାନ ଚାଲେ ଆଉ, ବୁଝିପାରୁଛୁ ନା ନାଇଁ? ଆଜ୍ଞା ଆଜ୍ଞା। ଏ ବର୍ଷ କ'ଣ ହେଇଛି ଜାଣିଛୁ ନା? ଗୁରୁ ଦିବସ ଦିନ ଏ ଭାଇ ଗୋଟେ ପିଲା କଲମଟେ ନେଇକି ଆଇଛି, ଛିଡ଼ା ହେଇଛି ସେ ଦୂରରେ। ମୁଁ କହିଲି, ହଁ, କେହି ମାଷ୍ଟର ମାଷ୍ଟର କେହି ଆସିନାହାନ୍ତି, ମୁଁ ଯାଇ ଟିକେ ଟଏଲେଟ୍ କରି ଆସେ। ଭାଇ, ଟଏଲେଟ୍ କରି ଆସିଲା ବେଳକୁ ତା ପକେଟରେ ପେନ୍ ନାହିଁ। ଇଏ ଭାଇ, ମୁଁ ଆଁ କରିକି ଅନେଇଛି, ଶଳା କେହି କରୁନାହାନ୍ତି, ଶଳା ସେ ଛୁଆଟା କାହାକୁ ଦେଇଦେଇଛି। ଆଉ ଭାରି ପେନ୍ ଫୁଲ୍ ଲାଗେ ଭାଇ। ଖୁସି ଯେତିକି ଭାଇ, କଷ୍ଟ ବି ସେତିକି ଲାଗେ। କିନ୍ତୁ ଯେତେ ଝଡ଼ ବର୍ଷା ହଉ, ଗୁରୁ ଦିବସ ମାନେ ଗୁରୁ ଦିବସ ହେଲା। ମାନେ ପେଣ୍ଟ ସାର୍ଟ ଚଢେଇକି ଯିବୁ ନା, ଆଉ ତା କଲମ ମିଳିବ ବା। ଆଉ ଗୋଟେ ଘଟଣା କ'ଣ ହୁଏ ଜାଣିଛୁ ନା? ଆମେ 30ଟା ହିସାବ କରିଥିବୁ, 30ଟା ଆଜି ସ୍କୁଲରେ ପକ୍କା ମିଳିବ, ମିଳିବ 25ଟା, 26ଟା। ଏ ଶଳା ଆଉ ଚାରି ପାଞ୍ଚଟା କାହିଁକି ମିଳିଲା ନାହିଁ? ଶଳା ଗୋଟେ ଗୋଟେ ଛୁଆ ଦେଖିଲା ବେଳକୁ ସବୁ ଏଡ଼େ ଏଡ଼େ ମୁହଁ କରିକି ଆସିଥିବେ ଭାଇ, ରାଗିଥିବେ। ଆଉ ଖାସ କରିକି ଆମର ଟାର୍ଗେଟ୍ ଥିବ ତାଙ୍କ ଟିଚର। ଇଏ ଭାଇ କାହିଁକି ନା ଶଳା ମନେ ପକେଇଥିବେ ତାଙ୍କୁ 6-7 ମାସ ଆଗରୁ ମାରିଥିମୁ, ଆଉ ଶଳା ଆମେ ଭୁଲି ଯାଇଥିବୁ ଟିଚର ଗୁଡ଼ାକ, ସିଏ ଶଳା ଛୁଆ ଗୁଡ଼ାକ ମନେ ରଖିଥିବେ। ଆଉ ଶଳା ଜମା ପେନ୍ ଦେବେ ନାହିଁ। ଇବେ ଶଳା ପକେଟ ଭିତରୁ ପେନ୍ଟା ଦେ, ଜମା ଦେବେ ନାହିଁ, ଏମିତି ଅନେଇଥିବେ। ଆଉ ସେଇ ନାଗି ଆମର ଟାର୍ଗେଟ୍ ବା କମିଯାଏ, ବୁଝିପାରୁଛ? ଭାରି କଷ୍ଟ। ଆମେ ବୁଲିଛୁ। ମୁଁ ଏଇଥର ଭାବିଛି କ'ଣ କରିମି କହନି? ମୁଁ ଭାବିଛି ସବୁ ଛୁଆଙ୍କୁ ଏଇଥର ଠିକ୍ 8 ଦିନ 10 ଦିନ ଥିବ ବା ଟିଫିନ୍ କ'ଣ ମିଠା ମିଠି ଦେଇଦେବି ଖାଇବାକୁ, ଆଉ ଫେଲ୍ ମାରିବି ନାହିଁ। 30ଟା ଜାଗାରେ ଭାଇ 40ଟା 50ଟା ମିଳିବ। ସବୁ ଛୁଆଙ୍କୁ ଏଥର ଚକୋଲେଟ୍ ଆଉ ମିଠା ଦେବି। କ'ଣ ବୁଝିପାରୁଛ ନା ନାଇଁ? ଆଜ୍ଞା। ଆଉ ବୁଝି ଛୁଆ ଗୋଟାକ ବେଶୀ ନାଲିଆ କଲମ ଦିଅନ୍ତି। ଏଇ ଦେଖୁନା ଏଇଠି, ଏଇ ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ, ପାଞ୍ଚଟା କଲମ ମାନେ ନାଲିଆ ଆଉ ସବୁ ନେଳିଆ। ଛୁଆକୁ କ'ଣ କହିହବ? କୋଉ ଛୁଆ କାଗଜରେ କହିହବନି। ଆମେ ଦିନକୁ ଆଣିକି ସାଙ୍ଗେ ସାଙ୍ଗେ ଆଗେ ମୋ କାଗଜରେ ଲେଖିକି ରଖେ କି 17ଟା କି 10ଟା କି 7ଟା ହେଉଛି ନାଲିଆ, 3ଟା ହେଉଛି କଳା। ସେଇ ହିସାବରେ ଆମେ ଲେଖା ଆରମ୍ଭ କରୁ। ଲେଖା ହବ ଖାତାରେ, ଲେଖା ହବ ଓଁ ମା ମଙ୍ଗଳା ବା ମା ବିରଜା, ଏମିତି ଲେଖିକିରି ଆମେ ଆରମ୍ଭ କରୁ। ଭାରି ଖୁସି ଲାଗେ ପ୍ରଥମ କଲମଟା ଲେଖିଲେ, ବୁଝିପାରୁଛ ନା, ଯୋଉଟା ମିଳିଥାଏ। ଆଉ ସେଦିନ ଆଉ ଗୋଟେ ଘଟଣା କ'ଣ ଘଟେ ଜାଣିଛୁ ନା? ଆଉ ସେଦିନ ମାନେ ଆମର ଭାରି ମାନେ ଲୋଭ ଲାଗେ। ସେଦିନ ସକାଳୁ ସକାଳୁ ପହଞ୍ଚିଗଲା ପରେ ଯେତେବେଳେ ସବୁ ଟିଚର ଆସିଯାନ୍ତି, ମୋର ଭାରି ଇଚ୍ଛା ହୁଏ ସବୁ କ୍ଲାସକୁ ପଶିଯିବାକୁ, କାରଣ ସମସ୍ତଙ୍କ ପିଲାଙ୍କର ପେନ୍ ପୁରା ପକେଟରେ ଗଦା ହେଇଥାଏ। ତେଣୁ ଭାରି ଇଚ୍ଛା ହୁଏ ଖାଲି ପଶି ଯାଉଥାନ୍ତି, ଖାଲି ଛୁଆ ଦେଇ ଦେଉଥାନ୍ତି। ତାଙ୍କ ଟିଚର ମାନେ ଥାନ୍ତି, କିନ୍ତୁ ଭାଇ ଧିଅ ଶୁଏନି। ତାଙ୍କ ଟିଚର ଗଲା ମାନେ ସେଦିନ ଆଉ ହାତ ମାରିବ, ସିଏ ଖାଲି ଖାଲି ଏମିତି ଏମିତି ଅନେଇବେ। ଭାଇ ତତେ କଲମ ଦେଇଦେଲେ ସେ ଟିଚର ସହି ହେବ ନା? ତମ ଛୁଆ ତାକୁ ଦେଲେ ତମେ ସହିପାରିବ କି? ଏଇଟା ସହି ହେବନି, କିନ୍ତୁ ଭାରି ପ୍ୟାଥେଟିକ୍। ଯାଇକି ଆମେ କ'ଣ କରିବୁ? ଛୁଆ ସବୁ ଏମିତି ଅନେଇଥିବେ, ଆମେ ଆପଣ ମୁହଁକୁ ଚାପିକିରି ଆମର ସିଆଡ଼େ ଆସିବୁ। ନହେଲେ ଟିଚର ଗୁଡ଼ା ଉପରେ ନ ଶୁଧିଲେ ବି ଭିତରେ ରାଗିବେ। କାରଣ ବୁଝିପାରୁଛୁ ନା, ଭାରି ଇମୋସନାଲ। ହଁ, ଆଉ ଗୋଟେ ଗୋଟେ କ'ଣ ହୁଏ କହିଲୁ? ଗୋଟେ ଗୋଟେ ଭଲ ଭଲ ପିଲା ସେ ସବୁ ଜରି ଗୁଡ଼େଇକିରି ପ୍ୟାକ୍ କରିକି ଆଣିଥିବେ, ବୁଝିପାରିଲେ ନାଇଁ? ଆଜ୍ଞା। ଭାଇ ଦେବେ ଯେତେବେଳେ ଆମ ମନ ଟକ ଟକ, ତା ଭିତରେ କ'ଣ ଅଛି। ଭାଇ ଯେତେ ଯାହା ଖାଉଥା, ଯାହା କରୁଥା, ଭାଇ ତା ଭିତରେ କ'ଣ ଅଛି ଭାଇ ଦେଖିବାକୁ ଭଲ ଖାଲି କୁତୁ କୁତୁ ଲାଗେ। ଭାଇ କୋଉଠି ଦେଖିବୁ ଶୁଣା ମାଷ୍ଟର ଗୁଡ଼ାକ ଖାଲି ବୁଲୁଥିବେ, ଟିଚର ଗୁଡ଼ାକ। ଭାଇ ଲାଜ ଲାଗିବ, ଧରିକିରି କ'ଣ କୁଆଡ଼େ ପଳେଇବୁ କହନି? କୁଆଡ଼େ କୁଆଡ଼େ? ପଳେଇବୁ କହୁନ? କୁଆଡ଼େ, କୁଆଡ଼େ? ଟଏଲେଟ ରୁମକୁ। ସେଇଠି ଯାଇକି ଜରି ଖୋଲି ଖାଲି ଟିକେ ଶୁଙ୍ଘି ପକେଇ ମୁଁ ଜିନିଷଟା କ'ଣ, ଆ ମନ ପୁରା ପ୍ରେମ ହେଇଯାଏ। ଫେର ଆଣିକି ସେ ବେଗ ଭିତରେ ପୁରେଇ ଦେବୁ। I ସେ ଯୋଉ ମଜା, ତମେ ତ ମାଷ୍ଟର ନୁହଁ, ତମେ କେମିତି ଜାଣିବ କ'ଣ? ବୁଝିପାରିଲେ କି ନାହିଁ? ଆଜ୍ଞା ଆଜ୍ଞା ଆଶା କରୁଛି ଆଜିର ଏଇ ଯେଉଁ ଚୁଟକୁଲା ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆଶା ଆପଣମାନେ ଭରପୁର ମନୋରଞ୍ଜନ କରିଥିବେ। ତେବେ ମୁଁ ପୁଣି ଥରେ କହିଦେଉଛି, ଦେହକୁ ନେବେନି, ଯେହେତୁ ଏଇଟା ଗୋଟେ ଟିଚର୍ସ ମାନଙ୍କର ଗୋଟେ ଇମୋସନାଲ ଇମୋସନ୍ କଥା। ତେବେ ଯାହା ବି ହେଉ, ଟିଚର୍ସ ଡେରେ ଟିଚର୍ସ ମାନଙ୍କ ପାଇଁ ବହୁତ ବଡ଼ ଦିନ, ଗର୍ବର ଦିନ। ଏବଂ ପିଲାଙ୍କ ପାଇଁ ଖାଲି ଏତିକି ପ୍ରାର୍ଥନା କରିବି, ପିଲାମାନେ ଭଲରେ ପଢ଼ନ୍ତୁ, ଭଲରେ ରୁହନ୍ତୁ ଏବଂ ସବୁବେଳେ ଭଲ ପଢ଼ି ଆଗକୁ ନିଜର ନାଁ ଏବଂ ପରିବାରର ନାଁ ଏବଂ ଦେଶର ନାଁକୁ ଉଚ୍ଚା କରନ୍ତୁ। ତେବେ ଆଉ ଗୋଟେ କଥା, ଏଇ ଯେଉଁ କଲମ ମୋର ସିନା ଆଜି ଆପଣ ନଅଟି ହାଫ୍, ନଅ ଆଉ ହାଫ୍ ମିଳିଛି, ଏଥିରେ ଲାଲ ଅଛି ଆଉ କଳା ବି ଅଛି। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ରିସେଣ୍ଟଲି ଯେଉଁ ଗୁରୁ ଦିବସରେ କେତେଟା ନାଲିଆ କଲମ ଆଉ କେତେଟା କଳା କଲମ ମିଳିଛି, ଦୟାକରି ଗଣି ତାକୁ ହିସାବ କରି ମୋତେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଲେ ସେୟାର ବି କରନ୍ତୁ। ରହୁଛି, ପୁଣି ଏକ ମନୋରଞ୍ଜନ ଧର୍ମୀ ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ନମସ୍କାର, ଜୟ ଜଗନ୍ନାଥ।